ଜୟ ହିନ୍ଦ ଫ୍ରେଣ୍ଡ ଗତକାଲି ତିରିଶ ନଭେମ୍ବର ଆମ ଭାରତର ପ୍ରତିରକ୍ଷା କ୍ଷେତ୍ରରେ ଐତିହାସିକ ଦିନ ଥିଲା ଏବଂ ଭାରତୀୟ ରକ୍ଷା ଅଧିଗ୍ରହଣ ପରିଷଦ ଦ୍ୱାରା ତିନି ସେନା ପାଇଁ ଅନେକ ମହତ୍ଵପୂର୍ଣ୍ଣ ପ୍ରୋଜେକ୍ଟର ମଞ୍ଜୁରୀ ମିଳିଥିଲା ଡିଫେନ୍ସ ମିନିଷ୍ଟର ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଏହି ମିଟିଂ ଆୟୋଜନ ହୋଇଥିଲା ଏହି ମିଟିଂରେ ଯେଉଁ ସବୁ ପ୍ରୋଜେକ୍ଟର ମଞ୍ଜୁରୀ ମିଳିଛି ଏହାକୁ ଯଦି ଦେଖାଯିବ ତେବେ ଏହି ଦଶକର ସବୁଠାରୁ ବଡ଼ ମିଟିଂ କହିଲେ ଅତ୍ୟୁକ୍ତି ହେବ ନାହିଁ କାରଣ ମଞ୍ଜୁରୀ ମିଳିଥିବା ସମସ୍ତ ପ୍ରୋଜେକ୍ଟର ଦାମ ଦୁଇ ଦଶମିକ ଦୁଇ ତିନି ଲକ୍ଷ କୋଟି ଏଥିରୁ ଦୁଇ ଦଶମିକ ଦୁଇ ଲକ୍ଷ କୋଟି ଇଣ୍ଡିଆନ୍ ଡୋମେଷ୍ଟିକ୍ ଇଣ୍ଡଷ୍ଟ୍ରିରୁ ସୋର୍ସ କରାଯିବ

कहे डीएससी द्वारा नौसेनार सर्फेस प्लाटफर्म कि प्रस्ताव को मंजूरी मिली जहाँकि लाइट वेट रू सर और वारमेर नौसेना द्वितीय स्वदेशी विमानवाहक पुतर प्रस्ताव डीएससी द्वारा डिस्कस हे कि डिफेन्स मिनिस्ट्री रफिसील स्टेटमेंट मुताबक नौसेना द्वितीय स्वदेशी विमानवाहक पुत विषय आलोचना हो नाला अर्थात आगामी डीएसई मीट राफ्ट क्यारि को ଏୟାର ଫୋର୍ସ ରେ ମଞ୍ଜୁରୀ ମିଳିଥିବା ପ୍ରୋଜେକ୍ଟ ବିଷୟରେ ଜାଣି ନେବା ଡିଏସଇ ମିଟିଂରେ ଏୟାର ଫୋର୍ସ ପାଇଁ ସତାନବେଟି ତେଜସ୍ ମାକୁ ଆଣେଇ ଫାଇଟର ଜେଟ୍ ଏକଶହ ଛପନ ଟି ଲାଇଟ୍ କମ୍ବେଟ୍ ହେଲିକପ୍ଟର ପ୍ରଚଣ୍ଡ ଏବଂ ଚୋରାଅଶୀ ଟି ସୁଖୋଇାର୍ଟି ଏମକେ ଫାଇଟର ଜେଟ୍କୁ ସୁପର ସୁଖୋଇ କରିବା ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି ସବୁଠାରୁ ମହତ୍ଵପୂର୍ଣ୍ଣ ତଥ୍ୟ ହେଲା ଡିଏସ୍ଇ ଦ୍ଵାରା ମୋଟ ଦୁଇ ଦଶମିକ ତିନି ଲକ୍ଷ କୋଟିର କିଣିବା ପ୍ରସ୍ତାବକୁ ଏପ୍ରୁଭ କରିଛି ଏଥିରେ ନାଇଣ୍ଟି ଏଇଟ୍ ପରସେଣ୍ଟ ପ୍ଲାଟଫର୍ମ ଇଣ୍ଡିଆନ୍ ଡୋମେଷ୍ଟିକ୍ ଇଣ୍ଡଷ୍ଟ୍ରିରୁ ସୋର୍ସ କରାଯିବ ଫଳରେ ଡିଫେନ୍ସ ସେକ୍ଟର ରେ ଆତ୍ମନିର୍ଭରତାକୁ ବୃଦ୍ଧି କରିବା ଦିଗରେ ମହତ୍ୱପୂର୍ଣ୍ଣ ଭୂମିକା